ବର୍ତ୍ତମାନ ଆମେ ଅଛୁ ଆଜି ବାଲେଶ୍ୱର ମେଡ଼ିକାଲ ଏଣ୍ଡ କଲେଜରେ। ଆମ ପଛପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ବାଲେଶ୍ୱର ମେଡ଼ିକାଲର ସର୍ଜରୀ ୱାର୍ଡ଼। ଏଠାରେ ଦୁର୍ଘଟଣା ଜନିତ ଯେଉଁ ରୋଗୀମାନେ ଆସନ୍ତି ଏଠାରେ ଆଡ଼ମିସନ୍ ହୁଅନ୍ତି ଏବଂ ଏଠାରେ ଉତ୍ତମ ଚିକିତ୍ସା ପାଇଁ ବହୁ ଦୂରଦୂରାନ୍ତରୁ ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳର ଯେଉଁ ଦୂରଦୂରାନ୍ତ ରୋଗୀମାନେ ଏଠାରେ ଆସି ଚିକିତ୍ସା ହୁଅନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ଏଠିକାର ବାସ୍ତବିକ ସ୍ଥିତି ଦେଖିଲେ ଆପଣ ନିଶ୍ଚୟ ଅନୁଭୂତ ହେବ କି କେତେ ଅସହାୟ ଲୋକମାନେ, କେଉଁ ଅବସ୍ଥାରେ ଲୋକମାନେ ଏଠି ଆସି ପହଞ୍ଚନ୍ତି। ଏବଂ ଯେତେବେଳେ ଉତ୍ତମ ସ୍ୱାସ୍ଥ୍ୟ ସେବା କୁହନ୍ତୁ ଏଠାରେ ଆସିକି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆସନ୍ତି ପହଞ୍ଚନ୍ତି, କିନ୍ତୁ ଆପଣ ଏଠିକାର ସ୍ଥିତି ଦେଖିଲେ ନିଶ୍ଚୟ ବୋଧହୁଏ ମନେ ହେବ ଯେ ଆମେ କେତେ ଅସହାୟ। ଏବଂ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଚିତ୍ର ଦେଖିଲେ ଆପଣଙ୍କୁ ନିଶ୍ଚୟ କେଉଁଠି ନା କେଉଁଠି ମନେ ହେବ ଯେ ଲୋକମାନେ ଯେଉଁ ରାଜ୍ୟ ସରକାରଙ୍କୁ ଭୋଟ୍ ଦେଇ ଶାସନ କ୍ଷମତାକୁ ଆଣନ୍ତି ଏବଂ ଯେଉଁ ଶାସନ କ୍ଷମତା ଦ୍ୱାରା ସେମାନେ ଚାହିଁଥାନ୍ତି କି ଆମେ ସ୍ୱାସ୍ଥ୍ୟ ସେବା କେଉଁଠି ନା କେଉଁଠି ଟିକିଏ ଭଲ ପାଇପାରିବୁ। କିନ୍ତୁ ଦେଖନ୍ତୁ ଇଏ ଚିତ୍ର ତଳେ, ଯେଉଁ ଥଣ୍ଡା ବର୍ତ୍ତମାନ ସମୟ, ଥଣ୍ଡା ସମୟରେ ଦେଖନ୍ତୁ ରୋଗୀମାନେ କିଭଳି ଅବସ୍ଥାରେ ଆସିକି ତଳେ ଶୋଉଛନ୍ତି। ମେଡ଼ିକାଲରେ ବେଡ଼୍ ନାହିଁ ଏବଂ ସେଲାଇନ୍ ଯେଉଁ ରହିଛି ସେଲାଇନ୍ କାନ୍ଥରେ ଟଙ୍ଗା ହେଉଛି ଏବଂ ରୋଗୀଙ୍କ ଠାରେ ଲାଗୁଛି। ତେବେ ଦେଖନ୍ତୁ, କିନ୍ତୁ ରାଜ୍ୟ ସରକାର ଜିଲ୍ଲାଠୁ ଜିଲ୍ଲା ବୁଲି ବୁଲିକି ସ୍ୱାସ୍ଥ୍ୟ ବୀମା କାର୍ଡ଼ ବାଣ୍ଟୁଛନ୍ତି। କିନ୍ତୁ ଦେଖନ୍ତୁ ଇଏ ହେଉଛି ବାସ୍ତବିକ ଚିତ୍ର ଯେ କେତେ ଲୋକମାନେ ଅସହାୟ। ଆଜ୍ଞା ଦେଖନ୍ତୁ ଏ ଚିତ୍ରକୁ, ହୁଏତ ଆପଣଙ୍କ ମନ ଭିତରେ କେଉଁଠି ନା କେଉଁଠି ପ୍ରଶ୍ନ ଆସିପାରେ ଯେ ଯେଉଁ ଯୋଜନା ବିଭିନ୍ନ ପ୍ରକାର ହେଉଛି ସେ ଯୋଜନା ବାସ୍ତବରେ କାହା ପାଇଁ। ଆଜ୍ଞା ଆପଣଙ୍କ ପେସେଣ୍ଟ ଆସିଛନ୍ତି ମେଡ଼ିକାଲକୁ, ଆସିଛନ୍ତି ମେଡ଼ିକାଲକୁ ଆପଣଙ୍କ ପେସେଣ୍ଟ ଆସିଛନ୍ତି, ଆପଣ ଦେଖୁଛନ୍ତି କ'ଣ ଏଠିକାର ଚିତ୍ର? ଏଠି ତ ସିଟ୍ ତ ନାହିଁ, ଡାକ୍ତର ତ ତାର କେହି ଯାଇଛନ୍ତି ଯେ ଠିକ୍ ନାହିଁ, ଏ ପଡ଼ିଛି ପେସେଣ୍ଟ ପଡ଼ିଛି ଅବସ୍ଥା ସିରିୟସ୍, ଆକୁ ନିହାତି ସିଟ୍ ଦେବା ଦରକାର, କାହା ଦେଖାଇବି ନାହିଁ। ଆମେ ଦେଖୁଛୁ କି ସେଲାଇନ୍ କାନ୍ଥରେ ଟଙ୍ଗା ହେଇଛି, ହଁ ସତ ଜିନିଷ ତ କାନ୍ଥରେ ସେଲାଇନ୍ ଦେଉନାହାନ୍ତି, କାନ୍ଥ ଟାଉଛି ଦେଉ ବି ନାହାନ୍ତି, ଦେବା ନାହିଁ ତ ସୁବିଧା ନାହିଁ। ଆଉ ଆପଣଙ୍କ ପେସେଣ୍ଟ ଆସିଥିଲେ କି? କ'ଣ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଦେଖୁଛନ୍ତି ଆଉ କିସ, ଏଇ ତ ପକେଇଛନ୍ତି ସେଇଠି ଆଣିକି ବାରଣ୍ଡାର, ଟ୍ରିଟମେଣ୍ଟ ଠିକ୍ ଚାଲିଛି? ହଁ ଚାଲିଛି। ତେବେ ଆପଣ ଦେଖୁଥିଲେ ଏଇ ଚିତ୍ର, ଦେଖନ୍ତୁ ମେଡ଼ିକାଲର ଏଇ ଯେଉଁ ୱାର୍ଡ଼ ରହିଛି ସର୍ଜରୀ ୱାର୍ଡ଼, ଏଠୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରୋଗୀମାନେ ବାହିରେ ଶୋଇଛନ୍ତି ଏବଂ ଚିକିତ୍ସା ସୁବିଧା କଥା ତ ଦୂରରେ, କିନ୍ତୁ ଦେଖନ୍ତୁ କେଉଁଭଳି ଭାବରେ ସେମାନେ ଜୀବନ ପାଇବା ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏଠି ଜୀବନ ସହିତ ସଂଘର୍ଷ କରୁଛନ୍ତି। ଯେତେବେଳେ ରୋଗୀମାନେ ଆସନ୍ତି ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏବଂ ବିଭିନ୍ନ ସ୍ୱାସ୍ଥ୍ୟରୁ ସୁବିଧା କିଭଳି ଭାବରେ ପାଇବେ ଏବଂ ଉତ୍ତମ ଚିକିତ୍ସା ପାଇଁ ସେମାନେ ଆରୋଗ୍ୟ ଲାଭ କରିବେ, କିନ୍ତୁ ତାହା ବଦଳରେ ଏଠି ରୋଗୀମାନେ ଜୀବନ ସହିତ ସଂଗ୍ରାମ କରନ୍ତି ଏବଂ ମୃତ୍ୟୁକୁ ଆହୁରି ପାଖେଇ ପାଖେଇ ଯାଉଥିବାର ଦୃଶ୍ୟ, ଇଏ ବାସ୍ତବିକ ଭାବରେ ଯେଉଁ ପ୍ରକୃତର ଦୃଶ୍ୟ ବୟାନ କରୁଛି ଯେ କେତେ ଆମେ ଅସହାୟ। ତେବେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଯେଉଁ CDM ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ ଅଛନ୍ତି, ଯଦି ଏ ଦୃଶ୍ୟକୁ ଦେଖୁଥିବେ ତାହେଲେ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ କେତେ କଷ୍ଟଦାୟକ। ଗୋଟିଏ ପଟେ ରାଜ୍ୟ ସରକାର ଯେଉଁ ଡିମ୍ ପିଟୁଛନ୍ତି କି ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି, ରାଜ୍ୟ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଯୋଗାଇ ଦିଆଯାଉଛି ଗରିବ ରୋଗୀମାନଙ୍କୁ ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଆପଣ ଏଠି ଦେଖିପାରୁଥିବେ ଚିତ୍ର ଯେ ରୋଗୀମାନେ କେତେ ଅସହାୟ ଏବଂ ପ୍ରତ୍ୟେକଟି ଜୀବନ ସହିତ ସଂଘର୍ଷ କରୁଛନ୍ତି ଟିକିଏ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ଯଦି ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ଘଟଣାକୁ ପରିଲକ୍ଷିତ କରୁଥିବେ ଏବଂ ହୃଦବୋଧ କରୁଥିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଚିତ୍ର ଆମକୁ ଭିନ୍ନ ଦେଖିବାକୁ ଯାହା ଆଶଙ୍କା କରାଯାଉଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।